ପାଞ୍ଚଟା ବେଳକୁ ଆସିକି ହଠାତ୍ ସାର୍ଙ୍କୁ ଯାଇ ପଚାରିବି, ମୋ ଅଭିଯୋଗ ଟିକେ ବୁଝନ୍ତୁ ସାର୍। ସାର୍ ମୋତେ ସେଠୁ ହଠାତ୍ ରାଗି ଯାଇକି କ'ଣ ବୁଝିବି କହି ତଣ୍ଟିଆ ମାରିକି ବାହାରେ ଆଣି ପକାଇ ଦେଲେ, ମୋ ଛୁଆର ଓଠ ଫାଟି ଯାଇଛି। ପୁଣି ବିବାଦରେ କେନ୍ଦ୍ରାପଡ଼ା ପୋଲିସ ପୋଲିସ ନାଁରେ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ମା ଓ ପିଲାଙ୍କୁ ଦୁର୍ବ୍ୟବହାର ସହ ଧକ୍କା ମାରି ବାହାର କରିଦେଇଥିବାର ସଙ୍ଗୀନ ଅଭିଯୋଗ। ବାରମ୍ବାର ବିବାଦରେ ରହୁଥିବା କେନ୍ଦ୍ରାପଡ଼ା ପୋଲିସ ନାଁରେ ପୁଣି ଥରେ ଆସିଛି ସାଂଘାତିକ ଅଭିଯୋଗ। ଏବେ ପୁଣି ମହିଳାଙ୍କୁ ଦୁର୍ବ୍ୟବହାର କରିଥିବାର କଳଙ୍କ ମୁଣ୍ଡାଇଛି କେନ୍ଦ୍ରାପଡ଼ା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା 14 କୁଲାଟ ଫାଣ୍ଡି ଅଧିକାରୀଙ୍କ ନାଁରେ ଦୁର୍ବ୍ୟବହାର ଏବଂ ଧକ୍କା ଦେଇ ଥାନାରୁ ବାହାର କରିଦେଇଥିବା ପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଶୁକ୍ରବାର 14 କୁଲାଟ ଫାଣ୍ଡି ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତ ତମାଳ ଶାସନ ଗ୍ରାମର ସୁନିତା ନାଥ ଶର୍ମା ନିଜର ପାରିବାରିକ କଳହ ସମସ୍ୟାକୁ ନେଇ ଫାଣ୍ଡିକୁ ଅଭିଯୋଗ କରିବାକୁ ଯାଇଥିଲେ। ତେବେ 14 କୁଲାଟ ଫାଣ୍ଡି ଅଧିକାରୀ ବିଜୟ କୁମାର ଖଟୁଆ ତାଙ୍କୁ ଓ ତାଙ୍କ ଛୁଆକୁ ଧକ୍କା ମାରି ଥାନାରୁ ବାହାର କରିଦେଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଏଥିରେ ପିଲାର ମୁହଁରେ ମାଡ଼ ହୋଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ମୁଁ 14 କୁଲାଟ ଫାଣ୍ଡିକି ଆମ ଘର ପାରିବାରିକ ଝଗଡ଼ା ଭଲ ମନ୍ଦ ଲାଗି ଆସିଥିଲି। ମୋ ଦେଢ଼ଶୁର ମୋ ଯାଆ ମାନେ ମୋତେ ସବୁ ବାଡ଼ାବାଡ଼ି କରିଥିଲେ, ଏଫଆଇଆର ଦେବାକୁ ଆସିଥିଲି। ମୋତେ ସାର୍ କହିଲେ କି 5ଟା ବେଳକୁ ଆସ, ତୁମକୁ ଖବର ବୁଝାଯିବ। 5ଟା ବେଳକୁ ଆସିକି ହଠାତ୍ ସାର୍ଙ୍କୁ ଯାଇ ପଚାରିବି, ମୋ ଅଭିଯୋଗ ଟିକେ ବୁଝନ୍ତୁ ସାର୍। ସାର୍ ମୋତେ ସେଠୁ ହଠାତ୍ ରାଗି ଯାଇକି କ'ଣ ବୁଝିବି କହି ତଣ୍ଟିଆ ମାରିକି ବାହାରେ ଆଣି ପକାଇ ଦେଲେ, ମୋ ଛୁଆର ଓଠ ଫାଟି ଯାଇଛି, ମୁଁ ପଡ଼ିଯାଇଛି। କୋଉ ସାର୍? ବିଜୟ ଖଟୁଆ। ଏନେଇ ମହିଳା ଜଣକ ପଟାମୁଣ୍ଡାଇ ଥାନାରେ ଫାଣ୍ଡି ଅଧିକାରୀଙ୍କ ବିରୋଧରେ ଏତଲା ଦେଇଛନ୍ତି। ସେପଟେ କିନ୍ତୁ ଫାଣ୍ଡି ଅଧିକାରୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମୋର ପ୍ରତିଜ୍ଞା କିଛି ନା, ତ ଯଦି ସେ ବିଷୟରେ ତାର କହିବା କଥା, ତାକୁ ସେ ଯାହା ଆଲିଗେସନ କରିଛି ସେ କରିଥିଲା। ତା ଶାଶୁ ଦେଢ଼ଶୁର ସ୍ୱାମୀ ଏଗୁଡା ନାଁରେ ସବୁ ଆଲିଗେସନ କରିଥିଲେ ଯେ ମୋତେ ମାରପିଟ କରିଥିଲି। ସେ ସନ୍ଧ୍ୟାବେଳେ ଆସି ପହଞ୍ଚିଲେ, ମୁଁ କହିଲି ସନ୍ଧ୍ୟାବେଳେ ତମେ ଏବେ ଡକା ହେବନି, କାଲି ମୁଁ ତାଙ୍କୁ ଡାକିଦେବି। ସେ ଜିତି ଧରିଲା ମୋର ଆଜି ଏବେ ବୁଝନ୍ତୁ, ନହେଲେ ମୁଁ ଏଠି କିରୋସିନ ଢାଳିକି ମରିବି। ମୁଁ କହିଲି ଆଜି ହେଇପାରିବନି, କିନ୍ତୁ ତମ ରାତିଟାରେ କେମିତି ଡକା ହବ କାହାକୁ? ବାରମ୍ବାର ବିବାଦ ଘେରରେ ରହିଆସୁଛି କେନ୍ଦ୍ରାପଡ଼ା ପୋଲିସ। କେତେବେଳେ ତଦନ୍ତ ବାଟବଣା କରୁଥିବାର ଅଭିଯୋଗ କେନ୍ଦ୍ରାପଡ଼ା ପୋଲିସ ନାଁରେ ଆସୁଛି, ତ କେତେବେଳେ ଶାସକ ଦଳ ଚାପରେ ଲୋକଙ୍କ ଉପରେ ଜୁଲମ କରୁଥିବାର ଅଭିଯୋଗ ଆସୁଛି। ତେବେ ଏହି ଘଟଣାରେ କିଏ ସତ କହୁଛି ତାହା ତଦନ୍ତ ପରେ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ପ୍ରଭାତ କୁମାର ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।